ଆଜି ହେଉଛି ପ୍ରଥମ ଅଷ୍ଟମୀ। ମାର୍ଗଶୀର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପ୍ରତି ଓଡ଼ିଆଙ୍କ ଘରେ ପାଳନ ହୁଏ ପ୍ରଥମ ଅଷ୍ଟମୀ। ଓଡ଼ିଶାରେ ଏହାକୁ ପୋଢ଼ୁଆଁ ଅଷ୍ଟମୀ ମଧ୍ୟ କୁହାଯାଏ। ପ୍ରଥମ ଅଷ୍ଟମୀ ଦିନ ଘରର ବଡ଼ ପୁଅ ଝିଅମାନେ ପୋଢ଼ୁଆଁ ହୋଇଥାନ୍ତି। ମାମୁଁ ଘରୁ ବଡ଼ ଭଣିଜା ଭାଣିଜୀଙ୍କୁ ପୋଢ଼ୁଆଁ କରିବାର ପରମ୍ପରା ରହିଆସିଛି। ଏହାସହ ଘରେ ହଳଦୀ ପତ୍ରରେ ତିଆରି ହୋଇଥାଏ ଏଣ୍ଡୁରି ପିଠା। ଆଜି ଓଡ଼ିଶାର ଘରେ ଘରେ ପ୍ରଥମାଷ୍ଟମୀ ସହ କାଞ୍ଚିଓଳା ଓଷା ମଧ୍ୟ ପାଳନ ହେଉଛି। ପ୍ରଥମାଷ୍ଟମୀ ଅବସରରେ ପୁରୀ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ପାଇଁ ତାଙ୍କ ମାମୁଘର ନିଆଳିସ୍ଥିତ ନୀଳମାଧବ ମନ୍ଦିରରୁ ଭେଟି ଆସିବାର ପରମ୍ପରା ରହିଛି। ଆଜି ସକାଳୁ ମଙ୍ଗଳ ଆଳତୀ ଓ ନୀତିକାନ୍ତି ସରିଲା ପରେ ପ୍ରଭୁ ବଳଭଦ୍ର ପୋଢ଼ୁଆଁ ହୋଇଛନ୍ତି। ସେହିପରି ପ୍ରଥମାଷ୍ଟମୀରେ ଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁଙ୍କର ମାମୁଘର ଯାତ୍ରା ହୋଇଥାଏ। ଠାକୁର ଏହିଦିନ ତାଙ୍କ ମାମୁଘର କପାଳୀ ମଠକୁ ପୋଢ଼ୁଆଁ ହେବା ପାଇଁ ଯାଆନ୍ତି। ହେଲେ ଏଥର କରୋନା ଯୋଗୁଁ ପ୍ରଥମାଷ୍ଟମୀ ଫିକା ପଡ଼ିବା ସହ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।